হয়েছে? ডক্টর ইন্সপেক্টর ଆମ ଘରେ ମର୍ଡର ହେଇଛି ଆଉ ସେ ମର୍ଡରଟା ମୁଁ କରିଛି। আরে এ ঘরে তো তমে মু দুই জন ଆଉ କଣ ଚିତନକୁ ତମେ ମାରିଛ? ଚିତ୍ରା ନାଇଁ ଆରେ ତମେ ଥାନାକୁ ଚାଲିଗଲେ ଆରେ ତମେ ଥାନାକୁ ଚାଲିଗଲେ ମୁଁ କଣ ତମ ଛଡା ବଞ୍ଚି ପାରିବି? আরে তুমি কুহ চিত্রা তোমাকে ছাড়ি মু কଣ কেবে বঞ্চি পারিবি? চিত্রা ইন্সপেক্টর ଆପଣ ଯେତେ ଟଙ୍କା ଚାହିଁବେ ମୁଁ ଦେବାକୁ ପ୍ରସ୍ତୁତ ଅଛି ହେଲେ ଆପଣ କିଛି ଗୋଟେ ଉପାୟ କରନ୍ତୁ ଇନ୍ସପେକ୍ଟର। କଣ ଭାବିଛନ୍ତି ଆପଣ? ପୋଲିସ ଆପଣଙ୍କ ଗୋଲାମ? ଆଇନ କାନୁନକୁ କିଣି ବ୍ୟାଙ୍କ ବାଲାନ୍ସ ଭିତରେ ଚାପି ରଖିବେ? ଇମ୍ପସିବଲ। ଦ୍ୟାଟ୍ ଇଜ କ୍ୱାଇଟ ଇମ୍ପସିବଲ।